ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅସିତ ଆପଣମାନଙ୍କୁ ସ୍ୱାଗତ କରୁଛି ଅସିତ ୱାନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ଗୋଟେ ନୂଆ ବ୍ଲଗ୍। ସୋ ଫ୍ରେଣ୍ଡ, ଦିନ ପରେ ଦିନ ଗଡ଼ିଯାଏ, ବର୍ଷ ପରେ ବର୍ଷ ଅତିବାହିତ ହୋଇଯାଇଥାଏ। ସେହିପରି 2023 ମସିହା ସରିଗଲା, ଆମର ଡାକ ଦେଲା 2024 ମସିହା। ସତରେ ଦିନ ପରେ ଦିନ ଚାଲି ଯାଇଥାଏ, ରାତି ପରେ ରାତି ପାହିଯାଇଥାଏ, କେବଳ ଆମ ପାଖରେ ରହିଯାଇଥାଏ ଟିକିଏ ସ୍ମୃତି। ସତରେ ସ୍ମୃତି ଏକ ରୂପା ଝରଣା, ତାହାର ଅତୁଳନା ନାହିଁ। ମୋ ପାଖରେ ମଧ୍ୟ ସେହିଭଳି 2024 ମସିହାର କିଛି ସ୍ମୃତି ଥିଲା, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ଫ୍ରେଣ୍ଡ, ଏଇଟା ହେଉଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ନ୍ୟୁ ଇୟର୍ ସେଲିବ୍ରେସନ୍। ସେଇଦିନ ସତ କଥା, ସତେ ଯେମିତି ଲାଗୁଥିଲା ସମସ୍ତେ ସବୁକିଛି କାମ ଧନ୍ଦା ଭୁଲି ଯାଇଥିଲେ, ସମସ୍ତେ ବ୍ୟସ୍ତ ହୋଇଯାଇଥିଲେ ଏନ୍ଜୟ କରିବାକୁ। ଦେଖନ୍ତୁ, ସତରେ ଏହି ଆଲୋକରେ ମିଞ୍ଜି ମିଞ୍ଜି ଆଲୋକରେ ଲାଗୁଛି ସତେ ଯେମିତି ଚନ୍ଦ୍ର ଧରାପୃଷ୍ଠକୁ ଅବତରଣ କରିଛି, ଆଉ ସେଥିରେ ଏମିତି ଛୋଟ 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 ତାରା ହୋଇ ଫୁଟି ଯାଇଛି, ଆଉ ଆମେ ସମସ୍ତେ ଏନ୍ଜୟ କରୁଛୁ। ଏହି ନୂଆବର୍ଷରେ ଆମେ ଶପଥ ନେବା, ସବୁବେଳେ ଆମ ମଧ୍ୟରେ ମଣିଷ ମାତ୍ରେ ଦୁଃଖ କଷ୍ଟ ଭଲ ମନ୍ଦ ଲାଗି ରହିଛି, ସେଥିରୁ ଆମେ ସବୁବେଳେ ଚେଷ୍ଟା କରିବା କିଛି ମୁହୂର୍ତ୍ତ କାଢ଼ି ସବୁକିଛି ଭୁଲି ଏନ୍ଜୟ କରିବା। କାରଣ ହସରେ ଲୁହ, ଲୁହରେ ହସ। ମୋ ଜାଣିବାରେ ସବୁକୁ ଭୁଲି ଲାଇଫରେ କେବଳ ଗୋଟିଏ ରୁଲ୍ ଅଛି, ନିଜ ମନ, ଆତ୍ମା, ପ୍ରାଣ ସବୁକିଛି ସେହି ଈଶ୍ୱର ଜୟ ଜଗନ୍ନାଥ ତାଙ୍କରି ପାଖରେ ସମର୍ପଣ କରି ସବୁରି ମୂଳରେ ଜୟ ଜଗନ୍ନାଥ କହି କାମ ଆରମ୍ଭ କରିବା ଆଉ ଶେଷ କରିବା। ଜୟ ଜଗନ୍ନାଥ। ଆଉ ଏତିକି ଆଶା କରିବି, ମୁଁ ଯେମିତି ଏଠି ଏନ୍ଜୟ କରୁଛି, ଏଠି ସମସ୍ତେ ଉପସ୍ଥିତ ଥିବା ସମସ୍ତେ ଏଠି ଏନ୍ଜୟ କରୁଛନ୍ତି, ସେହିଭଳି ଭାବରେ ଆପଣମାନେ ମଧ୍ୟ ନୂଆବର୍ଷକୁ ଏନ୍ଜୟ କରନ୍ତୁ। ଏହିଭଳି ଭାବରେ ନୂଆବର୍ଷ ତ ସବୁବେଳେ ଆସି ରହିବ, କିନ୍ତୁ ଲାଇଫକୁ ଏନ୍ଜୟ କରନ୍ତୁ। ଲାଇଫକୁ ଏନ୍ଜୟ କଲେ ଆପଣମାନେ ସବୁରି କ୍ଷେତ୍ରରେ ହସ ଲୁହ ଲାଗି ରହିବ। ତ ଏନ୍ଜୟ କରନ୍ତୁ, ନିଜକୁ ଖୁସିରେ ରଖନ୍ତୁ। ଆଉ ଜୟ ଜଗନ୍ନାଥ ଏତିକି କହିପାରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।